ଧାନ ନଉ ଗୋଟେ ନେଇ ଖାଲି ଧାନ ଏଇ ଜଳି ବସ୍ତା ଅଛି ଭିତରେ ପରପର ହଁ ଦୁଇଟା ମାରିବ କାହିଁକିନା ସମସ୍ତେ ପ୍ରିୟ ମୁଁ ଯୋଉଦିନ ଆଣିବି ତ ସେଇଦିନ ଆଣିବା ତ ନିହାତି ଆଉ ମୁଁ ଯୋଉଥରେ ଆଣୁଛି ତୁ ଆଣୁ ଧାନ ମୁଢ଼ି ମୂଳା ମୁଢ଼ି ଧାନ ଆଉ ରାଜୁ ତୁ ରେଡ଼ି ଅଛୁ ତ ହଁ ହଁ ମୁଁ ଏ ବାହାରି ଯାଉଛି କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ ରଙ୍ଗା ମାର ହଁ ନା ନା ତିନିଟା ପହଞ୍ଚିଲା କଥା ହଉଛି ଖୋଲାରେ ପଡ଼ିକି ରହୁଛି ଏକରେ ଦ୍ୱିତୀୟ ରହୁଛି ଯୋଉ ସେଣ୍ଡ ମେଣ୍ଡ ଖାଇକି ପୁଡେଇ ପକଉଛନ୍ତି ତାପରେ ଆଉ ଆମର ଦି ଗୁଡିଆ ସେଣ୍ଡ ଅଛନ୍ତି ଇଏ ପଳେଇ ତାର କଥା କେହି ନଉନାହାନ୍ତି ସେ ଦଳାଙ୍ଗ ସୋସାଇଟି ଯେଉଁ ମନ କହିଲା ସେ କହୁଛି ମୁଁ ନେବି ସେଟା ରାଧା ବଲ୍ଲଭପୁରର ଅଛି ଗୋଟେ କେତେ ଜଣ ଚାଷୀଙ୍କର ଆଣିଲ? ଆମେ ଆଣିଛୁ 6 ଜଣଙ୍କର। ହଉ ଠିକ୍ ଅଛି। ଚଷମା ଭାଇ ଆଖି ଭିତରେ ଆଖିରେ ଦେଖାଉଛି ମୋର ଚଷମା ଆବଶ୍ୟକ ପଡ଼ିନି ପରିସ୍ଥିତି ଏଇଭଳିଆ କ'ଣ ଭାରି ଏଇଭଳିଆ ଦି ଚାରି ପାଣି नमस्कार हाँ धान तार चकिया जीव सर 200 कुंटाल ଏଥିରେ 100 ରୁ 110 ଭିତରେ 6 ଚକିଆ ଗାଡ଼ିରେ 110 11 ଟନ୍ ନେବ 10 ଟନ୍ 11 ଟନ୍ हाँ हाँ
এটা শেষ হয়ে গেল এইটা দেখো রবীন্দ্র না না যেটা আমি সেট চুজ করে পুরো না না এটা রত্নাকর যেটা না ওটা রত্নাকর বলো রত্নাকর পানি হ্যাঁ ହେଲା ଠିକ ଆଗେ ପଢା ଫଟୋ ପ୍ରସ୍ତୁତ ଅଛୁ ଆମେ ତ କରିବୁନୁ ବୋଲି ଆପଣ ଅଛନ୍ତି ଆମେ ସେଥିପାଇଁ କିଛି ପରାମର୍ଶ କରୁଛୁ ନା ସହାନୁଭୂତି ଠିକ ଅଛି ଠିକ ଅଛି ରତ୍ନାକର ପାଣି ଏଟା ଆଉଟ କରି 15 मोर खाने मु चासी सोमवार दिन देनी ठीक है आओ नोना कर दियो ठीक हां ओलिया मन भोक लागलानी आ दीटा उपरे बोलानी भोकर फाइनल ए कोइ देबा पळेबा फाइनल धान ସେଇଟା ବି ଭଲ ଧାନ ଦେଖନ୍ତୁ ସେ ଭଲ ଧାନଟା ହିଁ ଭଲ ଦେଖିବେ ଦେଖନ୍ତୁ କେତେ ବଡ଼ ଧାନ ଏଇଟା ଯଦି ତା ପଣ୍ଡା କରିଦେବେ ଚାଲିଲେ ना मोर ताकू मोर मोर नाम धान देबे नहीं कि दुनिया का बड़ा कोई नहीं नो ये मेसिन मोबाइल टाइप मेसिन चार दो 6 है लगा ओके केते ग्राम वाला 39 ग्राम पवन त्यो दे अड़तालीस 50 ग्राम है आज्ञा आउ अल्प दीटा पकान 85 है आउरी 16 पॉइंट हो गला 50 है से गोटे दीटा हम 50 ग्राम ठीक अच्छे आज्ञा ठीक अच्छे ठीक अच्छे हाँ दे
ଏଇ ଏଇଟା ଟଙ୍କା ସବୁ ଅଛି ଆଜ୍ଞା। କେତେ ଜାଗା କୁହନ୍ତୁ କେତେ ଜାଗା 9 ଜାଗା ଜାଣିଲେ ତ